ଦେଖନ୍ତୁ ଏ ବୃଦ୍ଧ ବ୍ୟକ୍ତି ଜଣକ ଭଦ୍ରକ ବାସୁଦେବପୁର ବ୍ଲକ ବୈକୁଣ୍ଠପୁର ଗାଁର ସାଗର ରାଉତ। ବୟସ 65ରୁ ଉର୍ଦ୍ଧ ହେବ। ସରକାରୀ ନିୟମ ଅନୁସାରେ 60 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, ସେଥିରୁ ବି ସେ ବଞ୍ଚିତ। ହାତ ଗଣତି କେତୋଟି ତାଳବରଡ଼ା ଓ ଛିଣ୍ଡା ପଲିଥିନରେ ତିଆରି ହୋଇଥିବା ଘରେ ରୁହନ୍ତି। ଅଦିନିଆ ବର୍ଷା ହେଉ କି ଟାଣ ଖରା, ଏହି ଭଙ୍ଗା ପାଲ ହିଁ ସାହା ଭରସା। ଏହାରି ତଳେ ବିତୁଛି ତାଙ୍କ ଜୀବନ। ରୋଷେଇଠୁ ଆରମ୍ଭ କରି ଶୋଇବା ସବୁ ସେଇ ଗୋଟିଏ ଜାଗାରେ। ପକ୍କା ଘରଟିଏ ପାଇଁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଘର ଖଣ୍ଡିଏ ମିଳିପାରୁନାହିଁ। ଏ ଭଙ୍ଗା ପଲା କରିକି ରହିଛି, ଘର ଦ୍ୱାର ନାହିଁ, ଘରଟା ଭାଙ୍ଗି ଭାଙ୍ଗି ଯାଇଛି, ବର୍ଷା ଯୋଗୁଁ ପଡ଼ି ରହିଛି। ତା ଭିତରେ ମୁଁ ରୋଷେଇ କରିକି ରାନ୍ଧବାଡ଼ା କରିକି ଖାଉଛି, ସେଇଠି ଶୋଉଛି। ନା ଭତ୍ତା ଭତ୍ତା କିଛି ମିଳିନି। ମୁଁ ପ୍ରାୟ ମୁଁ କେତେ ସମୟ ଯାଇକି ମୁଁ ଆପ୍ଲାଏ କରି ତାକୁ କୁହାଗଲା କରିଛି, ସେ ସରପଞ୍ଚକୁ, ସେ ଭତ୍ତା ବି ଦେବେ ଦେବେ ବୋଲି ଆଜ ପର୍ଯ୍ୟନ୍ତ ଭତ୍ତା ବି ଦେଇନାହାନ୍ତି, ଘର ବି ଦେବେ ବୋଲି କହିଛନ୍ତି, ଘର ବି ଦେଇନାହାନ୍ତି। ଘର କରିବା ପାଇଁ ବହୁ ଲୋକ ଆସିଲେଣି, ଫେରିଗଲେଣି, ଘର କରିଦେଉନାହାନ୍ତି। ସେ ଅସମୟରେ ରହି ପଡ଼ିଯାଉଛି, ବର୍ଷା ବର୍ଷିରେ କାହା ହରପା ଦେଉଛି, ଏଇ ଅସୁବିଧା ଆଉ କ'ଣ ସାର୍, କେହି ନାହାନ୍ତି ଆଉ। ସେ ଦେଖନ୍ତୁ, ଏଇ ଦେଖନ୍ତୁ ବଡ଼ା ଇଏରେ ରହିଛନ୍ତି, ଯୋଡ଼ିଟେ ପକେଇ ଦେଇକି, ଏଇ ବର୍ଷା ଧୁମ ପବନର ତାଙ୍କର ବହୁତ ଅସୁବିଧା ହେଉଛି, ତାଙ୍କର କେହି ନାହାନ୍ତି, ବୁଝିପାରିଲେ, ସାପ କାମୁଡ଼ି ଦେଉଛି। ତେବିକି ଆମେ ସେଇ ଇଏ କରୁଛୁ ଆଉ କ'ଣ କରୁଛୁ, କେହି ସରକାର ଦେଖୁନାହାନ୍ତି। ଦେଖନ୍ତୁ କଇଁଆ ଗଛ ମୂଳର ବଡ଼ା ଇଏ ଯୋଡ଼ି ପକେଇକି ରହିଛନ୍ତି। ଅଞ୍ଚଳର କିଛି ପିଲା ମୋତେ ଜଣାଇଥିଲେ ଯେ କି ସାଗର ରାଉତ ଜଣେ ଅସହାୟ ବ୍ୟକ୍ତି, ତାଙ୍କର ସରକାରୀ ସୁବିଧା କିଛି ମିଳୁନାହିଁ। ମୁଁ ଆସି ଦେଖିଲି ଯେ ସାଗର ରାଉତ ଯାହାର ବୟସ 70ରୁ ଉର୍ଦ୍ଧ୍ୱରେ, ତାଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମିଳୁନଥିଲା। ନା ଥିଲା ବାର୍ଦ୍ଧକ୍ୟ ଭତ୍ତା, ନା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ଥିଲା ରେସନ କାର୍ଡ଼। ତତ୍କ୍ଷଣାତ୍ ମୁଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି 5T ମୋ ସଚିବ, CMO ଓଡ଼ିଶା ସମସ୍ତଙ୍କୁ ଅବଗତ କରାଇଥିଲି। ଅବଗତ କରାଇଲେ ତା ପରଦିନ କି ତା 2 ଦିନ ପରେ ମାତ୍ର ତାଙ୍କୁ 5 କିଲୋ ଚାଉଳ ଏବଂ ଗୋଟିଏ ରେସନ କାର୍ଡ଼ରେ ସୀମିତ ରହିବାକୁ ପଡ଼ିଲା। ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନା ମିଳିଛି ଗୋଟିଏ ବିଜୁ ପକ୍କା ଘର, ନା ମିଳିଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଯଦି ସରକାରଙ୍କର ଯେଉଁ ମାଳ ମାଳ ଯୋଜନା, ଲକ୍ଷାଧିକ ଯୋଜନା, ଯଦି ଏହିଭଳି ଲୋକମାନଙ୍କୁ ନ ମିଳିବ ତାହେଲେ ମିଳିବ କାହାକୁ? ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ, ଯଥାଶୀଘ୍ର, 9 ମାସ ବିତି ଯାଇଛି, ଆଉ ବେଶୀ ଦିନ ସେ ରହିପାରିବ ନାହିଁ, କାରଣ ଆଉ 9 ମାସ ବିତି ଗଲେ ସିଏ ବୋଧେ ନଥାଇପାରନ୍ତି। ତତ୍କ୍ଷଣାତ୍ ଯେତେ ଶୀଘ୍ର ତାଙ୍କୁ ଗୋଟେ ଘରଟିଏ ମିଳିଯାଉ ଏବଂ ତାଙ୍କୁ ଗୋଟେ ବାର୍ଦ୍ଧକ୍ୟ ଭତ୍ତାର ଯୋଜନାଟି ମଧ୍ୟ ମିଳିଯାଉ। ଅଯୋଗ୍ୟଙ୍କ ହାତରେ ବନ୍ଧା ପଡ଼ିଛି ସରକାରୀ ଯୋଜନା, ପଇସା ପକେଇଲେ କାମ ଶେଷ, ଏପରି ଦୃଶ୍ୟ ଦେଖିଲେ ସରକାରୀ ଯୋଜନା ହିତାଧିକାରୀଙ୍କ ପାଇଁ ଉପହାସ ବୋଲି ଲାଗେ। ତେବେ ପଞ୍ଚାୟତରେ କେବଳ ସାଗର ରାଉତ ନୁହନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ଥିବା କୁହନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ସେମାନଙ୍କୁ ଘର ସହିତ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାସୁଦେବପୁର ବିଡିଓ ପ୍ରଣବ କୁମାର ବେହେରା। ଭଲ ଭଲ ଲୋକଙ୍କୁ ମିଳୁଛି, ସେ ଲୋକର ପରିସ୍ଥିତି ଦେଖୁଛନ୍ତି, କିନ୍ତୁ ସାର୍ ଏପର୍ଯ୍ୟନ୍ତ କେହି କିଛି ବୁଝିବାର ନାହିଁ। ଘର ଟିକେ ନିହାତି ତାର ସାର ଆବଶ୍ୟକ, ଏ ବଡ଼ରା ପ୍ଲାଷ୍ଟିକ କିରକମ ଘେରା ହେଇକି ତାର ଭିତରେ ବର୍ଷା ପାଣି ହେଲେ ଝୁମ ପବନ, ଯଦି ବୋଉ ଭାଷୁଣୀ କେହି ଆସିକି ଘୋଷାରିକି ଟାଣିକି ନେବେ ତାହେଲେ ଯାଇକି ସାର ସେ ଯିବ, ନହେଲେ ସେଇ ବର୍ଷା ଝଡ଼ ତୋଫାନରେ ସେଇ ପଲା ଭିତରେ ପଡ଼ିଥିବ। ଖବରଟା ଆସିଲା ପରେ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇ ତାଙ୍କର ରାସନ କାର୍ଡ଼ କରିଦେଇଛୁ, ଯେହେତୁ ତାଙ୍କର ଭୋଟର ଆଇ ଡ଼ି ନାହିଁ ତେଣୁ ସଠିକ୍ ବୟସ ଜାଣିବାଟା ଆମ ପକ୍ଷେ ଟିକେ କଷ୍ଟକର ହେଉଛି, ତଥାପି ଆମେ ଚେଷ୍ଟା କରିଛୁ ୟା ଭିତରେ ତାଙ୍କର ପେନ୍ସନ୍ ମଧ୍ୟ କରିଦେବାକୁ। ଏବଂ ଯେହେତୁ ତାଙ୍କର ଇନକ୍ଲୁଜନ୍ରେ ନାଁ ନଥିଲା, ଆମେ ଷ୍ଟେଟ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ତାକୁ ଇନକ୍ଲୁଜନ୍ରେ ମଧ୍ୟ ତାଙ୍କ ନାଁଟାକୁ ଭର୍ତ୍ତି କରିବା ପାଇଁ, ସୋ ଦ୍ୟାଟ୍ କି ତାଙ୍କୁ ଆମେ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବୁ। PWLରେ ସାଗର ରାଉତଙ୍କ ନାଁ ନଥିବା ହେତୁ ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିପାରିନାହିଁ, ସେଥିପାଇଁ ଆମେ ତାଙ୍କୁ ଇନକ୍ଲୁଜନ୍ରେ ମଧ୍ୟ ଯୋଡ଼ିବା ପାଇଁ ଦେଇଛୁ ଏବଂ ଇନକ୍ଲୁଜନ୍ରେ ତାଙ୍କ ନାଁ ଆସିଗଲା ମାନେ ଆମେ ସେମାନଙ୍କୁ ଘର ଦେଇପାରିବୁ। ସରକାରୀ ବ୍ୟବସ୍ଥାରେ ସାଗରଙ୍କ ସହ ଅନେକ ଗରିବ ପରିବାରକୁ ସାମିଲ କରାଗଲେ ସେହି ଗ୍ରାମର ଅନେକ ଗରିବ ପରିବାର ଉପକୃତ ହୋଇପାରନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।